ଓମ୍ଶାନ୍ତି ଆଜିର ସାକାର ମହାବାକ୍ୟ ଅଣତିରିଶ ଦଶ ଦୁଇ ହଜାର ଚବିଶ ମଧୁର ସନ୍ତାନଗଣ ଆତ୍ମାରୁ ବିକାର ରୂପକ ଆବର୍ଜନାକୁ ବାହାର କରି ଶୁଦ୍ଧ ପବିତ୍ର ଫୁଲ ହୁଅ କେବଳ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସମସ୍ତ ଆବର୍ଜନା ବାହାରିଯିବ ପ୍ରଶ୍ନ ପବିତ୍ର ହେବା ପାଇଁ ପୁରୁଷାତ କରୁଥିବା ପିଲାମାନଙ୍କୁ କେଉଁ ଗୋଟିଏ କଥାରେ ବାବାଙ୍କୁ ଅନୁକରଣ କରିବାକୁ ହେବ उत्तर बाबा जेपरी परम पवित्र अटंती केवी अपवित्रेछं सहित मिशं बहुत बहुत सिक्रेट पवित्र से हीपरी तुम्हें पवित्र हेपाई पुरसाद कराने अनुकरण कर खराब कथा देख ना ओम शांति बाबा बस पा बुझाऊ दुहे तो तुमरा पिता ଜଣ ଜଣଙ୍କୁ ଆତ୍ମିକ ଏବଂ ଅନ୍ୟ ଜଣଙ୍କୁ ଶାରୀରିକ ପିତା କୁହାଯିବ ଉଭୟ ତ ଗୋଟିଏ ହିଁ ଶରୀର ଅଛନ୍ତି ତେଣୁ ଯେପରି ଉଭୟ ପିତା ତୁମମାନଙ୍କୁ ବୁଝାଉଛନ୍ତି ଯଦିଏ ଜଣେ ବୁଝାଉଛନ୍ତି ଆଉ ଜଣେ ବୁଝୁଛନ୍ତି ତଥାପି କହିବା ଉଭୟ ବୁଝାଉଛନ୍ତି ଏତେ ଛୋଟ ଆତ୍ମାରେ କେତେ ସବୁ ମଇଳା ଲାଗିଛି ମଇଳା ଲାଗିବା ଦ୍ୱାରା କେତେ କ୍ଷତି ହୋଇଥାଏ ଏ ଲାଭ ଓ କ୍ଷତି ସେତେବେଳେ ଦେଖାଯାଏ ଯେତେବେଳେ ଆତ୍ମା ଶରୀର ସହିତ ଥାଏ તમે મને જાણ છો આમે આત્મા આત્માણે પવિત્ર એને જાય એ લક્ષ્મીનરાયણ ભી પવિત્ર શરીર એબે આત્મા રે કેતે મળ્યા લાગી છે જેપરી મધુ બહાર બાલા છણા છાણી થાંતી કેતે મળ્યા બારી જાય પછી સુધ મધુ અલગા થઈ જાય હો જાયપરી આત્મામાં કે મૈળા હોય છે આત્મા હી કાંચન संपूर्ण पवित्र थिला, शरीर मध्य केते सुंदर लक्ष्मी ये का शरीर को देखो केते सुंदर मनुष्य तो शरीर को ही पूजा कर आत्मा को तो परिचय मध्य नाही प्रथम आत्मा सुंदर थिला तेणु शरीर सुंदर सेई तुम्हें हेबा को चाहो तबे आत्मा केुद होगा दरकार आत्मा को ही तम प्रधान कह जाए କାହିଁକିନା ସେଥିରେ ପୁରା ମଇଳା ଲାଗିଛି ପ୍ରଥମ ତ ଦେହ ମାନ ମଇଳା ଆଉ ପୁଣି କାମ କ୍ରୋଧର ମଇଳା ମଇଳା ବାହାର କରିବା ପାଇଁ ଛଣାଯାଏ ନା ଛାଣିଲେ ରଙ୍ଗ ହିଁ ବଦଳିଯାଏ ତୁମେ ଭଲ ଭାବରେ ବସି ବିଚାର କର ତେବେ ଅନୁଭବ ହେବ ଯେ ଏବେ ଆତ୍ମାରେ ବହୁତ ମଇଳା ଭରି ହୋଇ ରହିଛି ଆତ୍ମାରେ ରାବଣର ପ୍ରବେଶତା ହୋଇଛି ଯାହା ବାବାଙ୍କ ସ୍ମୃତି ଦ୍ଵାରା ହିଁ ବାହାରିବ ଏଥିରେ ମଧ୍ୟ ସମୟ ଲାଗିଥାଏ বাবা বুঝাও দেহ অভিমানী হেবা কারণর বিকারের কেতে ময়লা লাগিছে ক্রোধর মধ্য কিছু কম নু ক্রোধি মন ভিতরে যেপরি জলু থাকে কোনসি কথার মন জলু থাকে তম্বা পৰি হৈ যায় এবে তুমি মানে বুঝিপার ছ আমার আত্মা জড়িযাই আত্মার কত এবে জনা জড়ুচি বহুত কম অ ଯେଉଁମାନେ ଏହି କଥାକୁ ବୁଝୁଛନ୍ତି ଏଥିରେ ତ ଫାଷ୍ଟ କ୍ଲାସ୍ ଫୁଲ ଭଳି ହୋଇ ସେବା କରିବା ଦରକାର ନା ଏବେ ତ ତୁମମାନଙ୍କ ଭିତରେ ବହୁତ ଅବଗୁଣ ଅଛି ତୁମମାନଙ୍କୁ ତ ସବୁ ଅବଗୁଣକୁ ବାହାର କରି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ ଏଇ ଲକ୍ଷ୍ମୀନାରାୟଣ କେତେ ପବିତ୍ର ଥିଲେ ବାସ୍ତବରେ ତାଙ୍କୁ ହାତ ଲଗାଇବାର ମଧ୍ୟ ହୁକୁମ୍ ନାହିଁ ପତିତମାନେ କେବେ ବି ଏତେ ଉଚ୍ଚ ପବିତ୍ର ଦେବତାମାନଙ୍କୁ ହାତ ଲଗାଇ ପାରିବେ ନାହିଁ କାରଣ ହାତ ଲଗାଇବାର ଯୋଗ୍ୟ ହିଁ ନୁହଁନ୍ତି ଶିବଙ୍କୁ ତ ହାତ ଲଗାଇ ପାରିବେ ନାହିଁ ସେ ତ ନିରାକାର ତେଣୁ ତାଙ୍କୁ କେହି ହାତ ଲଗାଇପାରିବେ ନାହିଁ ସେ ତ ପରମ ପବିତ୍ର ଯଦିଓ ତାଙ୍କର ପତ୍ମାଙ୍କୁ ବଡ଼ କରିଦେଇଛନ୍ତି କିନ୍ତୁ ନା ଏତେ ଛୋଟ ବିନ୍ଦୁ ତେଣୁ ତାଙ୍କୁ ତ କେହି ହାତ ଲଗାଇ ପାରିବେ ନାହିଁ ଆତ୍ମା ଶରୀରରେ ପ୍ରବେଶ କରିବା ପରେ ଶରୀର ବଡ଼ ହୋଇଥାଏ आत्मा तो बड़ छोट हुए ना यह तो हूँ आवर्जनार दुनिया आत्मारे मई अच्छी शिव बाबा तो बहुत पवित्र ये तो समस्त को आत्मा एवं परमात्मा एक सम्मान करदे जड़े अंजन को तुम्हें तो पशुअ सत्य युग में एपरी भाषा रही एवं तुम्हें मैनेब कर बहुत मईला लगि ଆତ୍ମା ବାବାଙ୍କୁ ମନେ ପକାଇବାର ଯୋଗ୍ୟ ମଧ୍ୟ ନୁହେଁ ଏହିଭଳି ଅଯୋଗ୍ୟ ଜାଣି ମାୟା ମଧ୍ୟ ଯୋଗ ତୁଟାଇ ଦେଉଛି ବାବା କେତେ ପବିତ୍ର ଆମେ ଆତ୍ମା ସବୁ କଣରୁ କ'ଣ ହୋଇଯାଉଛୁ ଏବେ ବାବା ବୁଝାଉଛନ୍ତି ଆତ୍ମାକୁ ଶୁଦ୍ଧ କରିବା ପାଇଁ ତୁମେମାନେ ମୋତେ ଡାକୁଛ ତୁମ ଭିତରେ ବହୁତ ମଇଳା ଭରି ହୋଇ ରହିଛି ବଗିଚାରେ ସବୁ ଫୁଲ କେବେ ଫାଷ୍ଟ କ୍ଲାସ୍ ନଥାନ୍ତି क्रमानुसार था तो मनुष्य रूपे रूपी बगिचार मालिक अटती प्रथम आत्मा केवित्र था पी के मैला पूरा कंटा पलटि जाए आत्मा ही देहा अभिमान काम क्रोधर मई भरी हो जाए क्रोध मध्य मनुष्य के तुम्हें पवित्र हो गले पुणी कहार मुँह देखा मन हेबना ବାବା କହୁଛନ୍ତି ଖରାପ କଥା ଦେଖ ନାହିଁ ତେଣୁ ଅପବିତ୍ରକୁ ଦେଖିବାର ହିଁ ନାହିଁ ଆତ୍ମା ପବିତ୍ର ହୋଇ ପବିତ୍ର ନୂଆ ଶରୀର ଧାରଣ କଲେ ପୁନର୍ବାର ଆବର୍ଜନାକୁ ଦେଖିବ ହିଁ ନାହିଁ ମଇଳାର ଦୁନିଆ ହିଁ ଶେଷ ହୋଇଯିବ ବାବା ବୁଝାଉଛନ୍ତି ତୁମେ ଦେହ ଅଭିମାନ ଆସି କେତେ ମଇଳା ହୋଇଯାଇଛ ପତିତ ହୋଇଯାଇଛ ପିଲାମାନେ ମଧ୍ୟ ଡାକୁଛନ୍ତି ବାବା ଆମଠାରେ କ୍ରୋଧଭୂତ ଅଛି ବାବା ଆମେ ପବିତ୍ର ହେବା ପାଇଁ ଆପଣଙ୍କ ପାଖକୁ ଆସିଛୁ

ଏବେ ତୁମେ ପିଲାମାନେ ଜାଣିଛ ଆମର ଆତ୍ମାରେ କିପରି ମଇଳା ଜମା ହୋଇଯାଇଛି ଦୁଇ କଳା କମ୍ ହେଲା ପୁଣି ଚାରି କଳା କମ୍ ହେଲା ମଇଳା ଜମା ହୋଇଗଲା ସେଥିପାଇଁ ତ କୁହାଯାଇଛି ତମ ପ୍ରଧାନ କେହି ଲୋଭ କେହି ମହର ବଶୀଭୂତ ହୋଇ ଜଳି ମରୁଛନ୍ତି ଏହି ଅବସ୍ଥାରେ ହିଁ ଜଳି ଜଳି ମରିଯାଉଛନ୍ତି ଯେଉଁ ଶିବ ବାବା ତୁମକୁ ଏପରି କରୁଛନ୍ତି ଏବେ ତୁମମାନଙ୍କୁ ତାଙ୍କ ସ୍ମୃତିରେ ହିଁ ଶରୀର ଛାଡ଼ିବାକୁ ହେବ କହିଲେ ଏଇ ଲକ୍ଷ୍ମୀ ନାରାୟଣଙ୍କୁ ତ ଏତେ ବଡ଼ ପଦବୀର ଅଧିକାରୀ ବାବା ହିଁ କରିଛନ୍ତି ନା ତେବେ ନିଜ ପ୍ରତି କେତେ ଯତ୍ନବାନ ହେବା ଦରକାର ତୋଫାନ ତ ବହୁତ ଆସିବ ତୋଫାନ ମାୟାରେ ହିଁ ଆସିଥାଏ ଆଉ କୌଣସି ତୋଫାନ ନୁହେଁ ଯେପରି ଶାସ୍ତ୍ରରେ ହନୁମାନ ପ୍ରଭୃତିଙ୍କର କାହାଣୀ ଲେଖି ଦେଇଛନ୍ତି କହୁଛନ୍ତି ଭଗବାନ ହିଁ ଶାସ୍ତ୍ର ତିଆରି କରିଛନ୍ତି ଭଗବାନ ତ ସବୁ ବେଦଶାସ୍ତ୍ରର ସାରାଂଶ ଶୁଣାଉଛନ୍ତି ଭଗବାନ ତ ସଦ୍ଗତି କରିଦେଲେ ତାଙ୍କର ଶାସ୍ତ୍ର ତିଆରି କରିବା କ'ଣ ଦରକାର ଏବେ ବାବା କହୁଛନ୍ତି ଖରାପ କଥା ମାନେ ଭୁଲ କଥା ଶୁଣ ନାହିଁ ଏସବୁ ଶାସ୍ତ୍ର ଇତ୍ୟାଦି ଦ୍ଵାରା ତୁମେମାନେ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ହୋଇପାରିବ ନାହିଁ ମୁଁ ତ ଏସବୁଠାରୁ ସମ୍ପୂର୍ଣ୍ଣ ଅଲଗା ମୋତେ କେହି ବି ଚିହ୍ନି ନାହାନ୍ତି ବାବା କ'ଣ କେହି ବି ଜାଣିନାହାନ୍ତି ବାବା ଜାଣିଛନ୍ତି କିଏ କିଏ ମୋର ସେବା କରୁଛନ୍ତି

ଚାଲି ଚଳନରୁ ଜଣା ମଧ୍ୟ ପଡ଼ିଯାଏ କାହାର ନାମ କୁହାଯାଉନାହିଁ ଯଦି ନାମ କୁହାଯିବ ହୁଏତ ଆହୁରି ଖରାପ ହୋଇଯିବେ ଏବେ ତୁମେ ପାର୍ଥକ୍ୟ ଦେଖିପାରିବ ତୁମେ କ'ଣ ଥିଲ କ'ଣ ହେବାକୁ ଯାଉଛ ତେଣୁ ଶ୍ରୀମତୀରେ ଚାଲିବା ଦରକାର ନା ନିଜ ଭିତରେ ଥିବା ମଇଳାକୁ ବାହାର କରିବାକୁ ହେବ ଲୌକିକ ସମ୍ବନ୍ଧରେ ମଧ୍ୟ କେହି କେହି ବହୁତ ଖରାପ ସନ୍ତାନ ଥାଆନ୍ତି ଯେଉଁମାନଙ୍କ ପାଇଁ ବାପା ବିବ୍ରତ ହୋଇଯାଆନ୍ତି କହନ୍ତି ଏପରି ସନ୍ତାନ ନ ହୋଇଥିଲେ ଭଲ ହୋଇଥାନ୍ତା ଫୁଲ ବଗିଚାରେ ତ ସୁଗନ୍ଧ ଥାଏ କିନ୍ତୁ ଡ୍ରାମା ଅନୁସାରେ ମଇଳା ବି ଅଛି ଅରଖ ଫୁଲକୁ ତ ବିଲକୁଲ ଦେଖିବାକୁ ମନ ହୁଏ ନାହିଁ କିନ୍ତୁ ବଗିଚାକୁ ଗଲେ ଦୃଷ୍ଟି ତ ସମସ୍ତଙ୍କ ଉପରେ ପଡ଼ିବ ନା ଆତ୍ମା କହିବ ଏହା ଅମୁକ ଫୁଲ ସୁଗନ୍ଧ ମଧ୍ୟ ଭଲ ଫୁଲର ନେବା ନା ବାବା ମଧ୍ୟ ଦେଖୁଛନ୍ତି ଏହାଙ୍କର ଆତ୍ମା କେତେ ଯୁଗର ଯାତ୍ରାରେ ରହୁଛି କେତେ ପବିତ୍ର ହୋଇଛି ଆଉ ପୁଣି ଅନ୍ୟମାନଙ୍କୁ ମଧ୍ୟ ନିଜେ ସଦୃଶ କରୁଛନ୍ତି ଜ୍ଞାନ ଶୁଣାଉଛନ୍ତି ଯୋଗର ଯାତ୍ରାରେ ରହୁଛି କେତେ ପବିତ୍ର ହୋଇଛି ଆଉ ପୁଣି ଅନ୍ୟମାନଙ୍କୁ ମଧ୍ୟ ନିଜେ ସଦୃଶ କରୁଛି ଜ୍ଞାନ ଶୁଣାଉଛନ୍ତି ମୂଳ କଥା ହିଁ ହେଉଛି ମନ ମନା ଭବ ବାବା କହୁଛନ୍ତି ମୋତେ ମନେ ପକାଅ ତେବେ ପବିତ୍ର ଫୁଲ ହୋଇଯିବ ଏଇ ଲକ୍ଷ୍ମୀ ନାରାୟଣ କେତେ ପବିତ୍ର ଫୁଲ ଥିଲେ ଏମାନଙ୍କ ଠାରୁ ମଧ୍ୟ ଶିବ ବା ଆହୁରି ପବିତ୍ର

ପିଲାମାନଙ୍କର ସେବା ବହୁତ ସଉକ ରହିବା ଉଚିତ ସେବାକୁ ଛାଡ଼ି କେବେ ବି ନିଦ୍ରା ଯିବା ଉଚିତ ନୁହେଁ ସେବାରେ ବହୁତ ସଜାଗ ରହିବା ଉଚିତ ମ୍ୟୁଜିୟମ୍ରେ ମଧ୍ୟ ତୁମେମାନେ ବିଶ୍ରାମ ପାଇଁ ସମୟ ରଖୁଛ ଗଳା ଥକିଯାଏ ଭୋଜନ ଆଦି ମଧ୍ୟ କରିବାକୁ ହୁଏ ତଥାପି ମଧ୍ୟ ସଦାବେଳେ ମନ ଉଛୁଳିବା ଦରକାର କେହି ଆସିଲେ ତାକୁ ରାସ୍ତା ବତାଇବି ଭୋଜନ ସମୟରେ ମଧ୍ୟ କେହି ଆସିଲେ ପ୍ରଥମେ ତାଙ୍କ କଥା ବୁଝିବା ପରେ ଖାଇବା ଉଚିତ ଏପରି ସେବାଧାରୀ ହୁଅ କେତେଙ୍କୁ ବହୁତ ଦେହ ଅଭି ଆସିଥାଏ ଆରାମ ପସନ୍ଦ ନବାବ ହୋଇଯାଆନ୍ତି ବାବାଙ୍କୁ ତ ବୁଝାଇବାକୁ ପଡ଼ିବ ନା ଇଏ ନବାବ ପଣିଆ ଛାଡ଼ ପୁଣି ବାବା ସାକ୍ଷାତକାର ମଧ୍ୟ କରାଇବେ ନିଜର ପଦକୁ ଦେଖ ଦେହମାନର କୁରାଢ଼ି ନିଜେ ହିଁ ନିଜ ଗୋଡ଼ରେ ଲଗାଉଛନ୍ତି ବହୁତ ସନ୍ତାନମାନେ ବାବାଙ୍କୁ ମଧ୍ୟ ଇର୍ଷା କରନ୍ତି ଆରେ ଇଏ ତ ଶିବ ବାବାଙ୍କର ରଥ ଏହାଙ୍କ ଦ୍ୱାରା ତ ନେବାକୁ ହିଁ ପଡ଼ୁଛି ଏଠାରେ ତ ଏପରି ବି ଅଛନ୍ତି ଯେଉଁମାନେ ବହୁତ ଔଷଧ ବ୍ୟବହାର କରନ୍ତି ଡାକ୍ତରଙ୍କ ଠାରୁ ବହୁତ ଚିକିତ୍ସା ନେଉଛନ୍ତି ଯଦିଓ ବାବା କହୁଛନ୍ତି ଶରୀରକୁ ସୁସ୍ଥ ରଖିବାକୁ ହେବ କିନ୍ତୁ ନିଜ ଅବସ୍ଥାକୁ ମଧ୍ୟ ଦେଖିବାକୁ ହେବ ନା ତୁମେମାନେ ବାବାଙ୍କ ସ୍ମୃତିରେ ରହି ଖାଇଲେ କୌଣସି ଖାଦ୍ୟ କେବେ କ୍ଷତି କରିବ ନାହିଁ ଯୋଗ ଦ୍ୱାରା ଖାଦ୍ୟରେ ଶକ୍ତି ଭରିଯିବ ଭୋଜନ ବହୁତ ଶୁଦ୍ଧ ହୋଇଯିବ କିନ୍ତୁ ସେହିଭଳି ଅବସ୍ଥା ଏବେ କାହାର ହୋଇନାହିଁ ବାବା ତ କହୁଛନ୍ତି ବ୍ରାହ୍ମଣମାନଙ୍କ ଦ୍ୱାରା ତିଆରି ହୋଇଥିବା ଭୋଜନ ସର୍ବ ଉତ୍ତମ ଅଟେ କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ଯୋଗଯୁକ୍ତ ହୋଇ ତିଆରି କରାଯିବ ଯୋଗରେ ରହି ତିଆରି କଲେ ତାଙ୍କର ମଧ୍ୟ ଭଲ ଆଉ ଖାଉଥିବା ଆତ୍ମାମାନଙ୍କୁ ମଧ୍ୟ ଲାଭ ମିଳିବ ଅରଖ ଫୁଲ ମଧ୍ୟ ବହୁତ ଅଛି ନା ଏମାନେ ବି ତ ବିଚରା କି ପଦ ପାଇବେ ବାବାଙ୍କୁ ତ ଦୟା ଲାଗେ କିନ୍ତୁ ଦାସ ଦାସୀ ହେବାର ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଛି ଏଥିରେ ଖୁସି ହେବା ଉଚିତ୍ ନୁହେଁ ବିଚାର ମଧ୍ୟ କରନ୍ତି ନାହିଁ ମୋତେ ଏପରି ଲକ୍ଷ୍ମୀ ନାରାୟଣ ସଦୃଶ ହେବାର ଅଛି ଦାସ ଦାସୀ ହେବା ଅପେକ୍ଷା ସାହୁକାର ହେବା ତ ଭଲ ନିଜେ ଦାସ ଦାସୀ ରଖିପାରିବ ସେଥିପାଇଁ ବାବା ତ କହୁଛନ୍ତି ନିରନ୍ତର ଏକମାତ୍ର ବାବାଙ୍କୁ ମନେ ପକାଅ ସ୍ମରଣ କରି କରି ସୁଖ ପାଅ ଭକ୍ତମାନେ ପୁଣି ସ୍ମରଣ କରିବା ପାଇଁ ମାଳା ତିଆରି କରୁଛନ୍ତି ତାହା ଭକ୍ତମାନଙ୍କର କାମ ବାବା ତ କେବଳ କହୁଛନ୍ତି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ ବାସ୍ ବାକି ଆଉ କୌଣସି ଜପ କରିବାର ନାହିଁ ମାଳା ମଧ୍ୟ ଗଡ଼ାଇବାର ନାହିଁ ବାବାଙ୍କୁ ଜାଣି ତାଙ୍କୁ ମନେ ପକାଅ ମୁଖରେ ବାବା ବାବା କହିବା ଉଚିତ ନୁହେଁ ତୁମେମାନେ ଜାଣିଛ ସିଏ ଆମ ସନ୍ତାନମାନଙ୍କର ବେହଦ୍ର ପିତା तांको मने पकाइले आत्मा सत प्रधान अर्थात आत्मा कांचन सहज किंतु यह जुद्ध क्षेत्र ना तुम्हें मैंने माय सहित लड़ाई हो बारंबार बुद्धि बुद्धिजुग हटाई दौर ए ये विनाश काल में जे प्रीति बुद्धि हुए सी से बड़ पद पाए बाबा व्यतीत आउ मन न पड़तुँ कल्प पूर्व ये पुरुषाद करिए विजय मालार दाना होती तुम्हें तो जो ब्राह्मण कूल रट से ब्राह्मण मानक विष्णुमाला माने बहुत गुप्त मेहनत करती ज्ञान गुप्तना बाबा तो समस्त को भल भाव जाणी भल भल नंबर वन जहाँ को महारथी बोली भावुले सी आज नहां देहमान बहुत अच्छी बाबा को मन पकाई ପାରୁନାହାନ୍ତି ମାୟା ବହୁତ ଜୋରରେ ଚାପୁଡ଼ା ମାରିଦେଉଛି ବହୁତ କମ୍ ଅଛନ୍ତି ଯାହାଙ୍କର ମାଳା ତିଆରି ହୋଇପାରିବ ତଥାପି ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି ନିଜକୁ ଦେଖୁଥାଉ ଆମେ କେତେ ପବିତ୍ର ଦେବତା ଥିଲୁ ପୁଣି ଆମେ କ'ଣରୁ କ'ଣ କେତେ ମଇଳା ହୋଇଯାଇଛୁ ଏବେ ସେ ବାବା ମିଳିଛନ୍ତି ତେବେ ତାଙ୍କ ମତରେ ଚାଲିବା ଦରକାର ନା କୌଣସି ଦେହଧାରୀକୁ ମନେ ପକାଇବା ଉଚିତ୍ ନୁହେଁ କାହାର ମଧ୍ୟ ସ୍ମୃତି ନ ଆସୁ କାହାର ଚିତ୍ର ମଧ୍ୟ ରଖିବା ଉଚିତ ନୁହେଁ ଏକମାତ୍ର ଶିବାବା ହିଁ ସ୍ମୃତିରେ ରୁହନ୍ତୁ ଶିବା ବାବାଙ୍କର ତ ଶରୀର ନାହିଁ ବାବା କହୁଛନ୍ତି ମୁଁ ଏହା ମଧ୍ୟ ଅସ୍ଥାୟୀ ଭାବେ ଧାର ନେଉଛି ତୁମକୁ ଏପରି ଦେବୀ ଦେବତା ଲକ୍ଷ୍ମୀ ନାରାୟଣ କରିବା ପାଇଁ କେତେ ମେହନତ କରୁଛି ବାବା କହୁଛନ୍ତି ତୁମେମାନେ ମୋତେ ପତିତ ଦୁନିଆକୁ ଡାକୁଛ ତୁମମାନଙ୍କୁ ପବିତ୍ର କରୁଛି କିନ୍ତୁ ତୁମେମାନେ ମୋତେ ପବିତ୍ର ଦୁନିଆରେ ଡାକୁ ନାହ ସେଠାରେ ଆସି କ'ଣ କରିବେ ପାବନ କରିବା ହେଉଛି ତାଙ୍କର ସେବା ବାବା ଜାଣନ୍ତି ଯେ ପିଲାମାନେ ଜଳି ଜଳି ପୁରା କଳା କୋଇଲା ହୋଇଯାଇଛନ୍ତି ବାବା ଆସିଛନ୍ତି ତୁମକୁ ଗୋରା କରିବା ପାଇଁ ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ନିଜର ସେବାକୁ ବିଲକୁଲ ଠିକ ଭାବରେ କରିବାକୁ ହେବ ରାତିଦିନ ତୁମ ଭିତରେ ସେବା କରିବାର ଉତ୍ସାହ ଉଦ୍ଦୀପନା ରହିଥାଉ ସେବାକୁ ଛାଡ଼ି କେବେ ବି ଆରାମ କରିବାର ନାହିଁ ବାବାଙ୍କ ସମାନ କଲ୍ୟାଣକାରୀ ହେବାର ଅଛି ଦୁଇ ନମ୍ବର ଏକମାତ୍ର ଜଣଙ୍କର ସ୍ମୃତି ଦ୍ୱାରା ପ୍ରୀତି ବୁଦ୍ଧି ହୋଇ ନିଜ ଭିତରୁ ଆବର୍ଜନା ବାହାର କରିଦେବାକୁ ହେବ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ ଏହି ଆବର୍ଜନାପୂର୍ଣ୍ଣ ଦୁନିଆ ସହିତ ମନ ଲଗାଇବାର ନାହିଁ ବରଦାନ ନିଜର ମନବୁଦ୍ଧି ଦ୍ୱାରା ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ରହୁଥିବା ତପସ୍ ମୁରତ ଭବ ତପସ୍ୱୀ ସର୍ବଦା କୌଣସି ନା କୌଣସି ଆସନ ଉପରେ ବସି ତପସ୍ୟା କରିଥାଏ ତୁମ ଭଳି ତପସ୍ୟା ଆତ୍ମାମାନଙ୍କର ଆସନ ହେଲା ଏକର ସ୍ଥିତି ଫରିସ୍ତା ସ୍ଥିତି ଏହିଭଳି ଶ୍ରେଷ୍ଠ ସ୍ଥିତି ଗୁଡ଼ିକରେ ସ୍ଥିତ ହେବା ହିଁ ଆସନ ଉପରେ ରହିବା ତେବେ ସ୍ଥୁଳ ଆସନ ଉପରେ ତ ସ୍ଥୁଳ ଶରୀର ହିଁ ବସିଥାଏ କିନ୍ତୁ ତୁମେମାନେ ଏହି ଶ୍ରେଷ୍ଠ ଆସନ ଉପରେ ନିଜର ମନ ବୁଦ୍ଧିକୁ ବସାଉଛ ସେଇ ତପସ୍ୱୀମାନେ ଗୋଟିଏ ଗୋଡ଼ରେ ମଧ୍ୟ ଛିଡ଼ା ହୋଇଯାଆନ୍ତି ତୁମେମାନେ ଏକର ସ୍ଥିତିରେ ଏକାଗ୍ର ହୋଇଯାଉଛ ସେମାନଙ୍କର ହେଲା ହଟଯୋଗ କିନ୍ତୁ ତୁମମାନଙ୍କର ହେଲା ସହଜ ଯୋଗ ସ୍ଲୋଗାନ ସ୍ନେହର ସାଗର ପିତାଙ୍କ ସନ୍ତାନମାନେ ସର୍ବଦା ପ୍ରେମରେ ଭରପୁର ଗଙ୍ଗା ହୋଇ ରୁହ ଆଚ୍ଛା ଓମ୍ ଶାନ୍ତି